ଜୟ ଜଗନ୍ନାଥ। ସମସ୍ତଙ୍କୁ ସାହିତ୍ୟ ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରସ ବିଷୟରେ କେତେକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। ଲୌକିକ ଜଗତରେ ରସ ସାଧାରଣତଃ କେତେ ଭାଗରେ ବିଭକ୍ତ? କ ନମ୍ବର 5, ଖ ନମ୍ବର 4, ଗ ନମ୍ବର 3, ଘ ନମ୍ବର 2। ଏହାର ସଠିକ୍ ଉତ୍ତର ହେଉଛି 4। ରସ କାବ୍ୟର କ'ଣ ଅଟେ? କ ନମ୍ବର ଶରୀର, ଖ ନମ୍ବର ଆତ୍ମା, ଗ ନମ୍ବର ଅଳଙ୍କାର, ଘ ନମ୍ବର ଏଥିରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଆତ୍ମା। ରସ କାବ୍ୟର ଆତ୍ମା ଅଟେ। 3 ନମ୍ବର, ରସ ସମ୍ପ୍ରଦାୟର ପ୍ରଥମ ପ୍ରବକ୍ତା କିଏ? କ ନମ୍ବର କୁନ୍ତକ, ଖ ନମ୍ବର ଆଚାର୍ଯ୍ୟ ଭରତମୁନି, ଗ ଦଣ୍ଡୀ, ଘ ବାମନ। ରସ ସମ୍ପ୍ରଦାୟର ପ୍ରଥମ ପ୍ରବକ୍ତା ହେଉଛନ୍ତି ଆଚାର୍ଯ୍ୟ ଭରତ ମୁନି। ରସ ନିଷ୍ପତ୍ତି ନିମିତ୍ତ କେଉଁ ଉପାଦାନ ସମ୍ପର୍କରେ ଭରତମୁନି କହିନାହାନ୍ତି? କ ଅନୁଭାବ, ଖ ବିଭାବ, ଗ ବ୍ୟଭିଚାରୀ, ଘ ସ୍ଥାୟୀ ଭାବ। ଏହାର ସଠିକ୍ ଉତ୍ତର ହେଉଛି ସ୍ଥାୟୀ ଭାବ। ସାହିତ୍ୟ ଦର୍ପଣ ଅନୁସାରେ କେଉଁ ନୂତନ ଉପାଦାନକୁ ରସ ନିଷ୍ପତ୍ତି ସ୍ୱୀକାର କରାଯାଏ? କ ସ୍ଥାୟୀ ଭାବ, ଖ ବିଭାବ, ଗ ଅନୁଭାବ, ଘ ବ୍ୟଭିଚାରୀ ଭାବ। ଏହାର ସଠିକ୍ ଉତ୍ତର ହେଉଛି ସ୍ଥାୟୀ ଭାବ। ବୈଦିକ ଯୁଗରେ ରସ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହେଉନଥିଲା? କ ମଧୁ, ଖ ସୋମରସ, ଗ ଦୁଗ୍ଧ, ଘ ଅମ୍ଳ। ଅମ୍ଳ ରୂପେ ବ୍ୟବହୃତ ହେଉନଥିଲା। ରସୌ ବୈଶଃ କେଉଁଥିରେ ବର୍ଣ୍ଣିତ? କ ବୃହଦାରଣ୍ୟକୋପନିଷଦ, ଖ ତୈତ୍ତରୀୟୋପନିଷଦ, ଗ ମଣ୍ଡୁଳୋପନିଷଦ, ଘ କଠୋପନିଷଦ। ଏହାର ସଠିକ୍ ଉତ୍ତର ହେଉଛି ତୈତ୍ତରୀୟୋପନିଷଦ। ସକାମ ଭାବକୁ ନିଷ୍କାମ ଭାବରେ ପରିଣତ କରି ଯେଉଁ ରସାନୁଭୂତି ପ୍ରାପ୍ତ ହୁଏ ତାହାକୁ କ'ଣ କୁହାଯାଏ? କ ନମ୍ବର ଭାବ ବିସ୍ତାର, ଖ ଭାବ ବିକାର, ଗ ଭାବ ଅଶୁଦ୍ଧି, ଘ ଭାବ ଶୁଦ୍ଧି। ଏହାର ସଠିକ୍ ଉତ୍ତର ହେଉଛି ଭାବ ଶୁଦ୍ଧି। 9 ନମ୍ବର, ରସାନନ୍ଦ କାହା ଉପରେ ବିଶେଷତଃ ଆଧାରିତ? କ ନମ୍ବର ବାସନାର ଶୁଦ୍ଧତା, ଖ ବାସନାର ସ୍ୱାତନ୍ତ୍ର୍ୟ, ଗ ବାସନାର ବ୍ୟାପକତା, ଘ ବାସନାର ସ୍ୱଳ୍ପତା। ଏହାର ସଠିକ୍ ଉତ୍ତର ହେଉଛି ବାସନାର ଶୁଦ୍ଧତା। 10 ନମ୍ବର, ଆଳଙ୍କାରିକମାନେ ରସର ସ୍ୱରୂପ ବିଶ୍ଳେଷଣ ପ୍ରସଙ୍ଗରେ ରସକୁ କ'ଣ ବୋଲି ପ୍ରତିପାଦନ କରିଅଛନ୍ତି? କ ବ୍ରହ୍ମାନନ୍ଦ, ଖ ବ୍ରହ୍ମାନନ୍ଦ ସହୋଦର, ଗ ବ୍ରହ୍ମାନନ୍ଦ ସହଯୋଗୀ, ଘ ଏଥିରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମାନନ୍ଦ ସହୋଦର। 11 ନମ୍ବର, ଯେଉଁଠାରେ ରସର ବିକାଶ ସମ୍ପୂର୍ଣ୍ଣ ନ ହୋଇ ଆଂଶିକ ପରିସ୍ଫୁଟ ହୁଏ ଅଥବା ସଞ୍ଚାରୀ ଭାବର ପ୍ରାଧାନ୍ୟ ପରିଲକ୍ଷିତ ହୁଏ କିମ୍ବା ବିଭବାଦି ଅଳ୍ପ ପରିମାଣ ସ୍ଥାୟୀ ଭାବର ଉଦ୍ବୋଧକ ହୁଏ ତାହାକୁ କ'ଣ କୁହାଯାଏ? କ ଗୁଣ, ଖ ଭାବ, ଗ ରସ, ଏଥିରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଭାବ। 12 ନମ୍ବର, ମଣିଷ ଜୀବନରେ ଯେଉଁ ବିଶେଷ ଭାବ ପରିଦୃଷ୍ଟ ହୋଇ ତାର ଅନୁଭବକୁ ସମ୍ପାଦିତ କରି ରଖେ ତାକୁ କ'ଣ କୁହାଯାଏ? କ ନମ୍ବର ବିଭାବ, ଖ ନମ୍ବର ସ୍ଥାୟୀ ଭାବ, ଗ ଅନୁଭାବ, ଘ ବ୍ୟଭିଚାରୀ ଭାବ। ଏହାର ସଠିକ୍ ଉତ୍ତର ହେଉଛି ସ୍ଥାୟୀ ଭାବ। 13 ନମ୍ବର, ରସ ସାଧାରଣତଃ କେତେ ଭାଗରେ ବିଭକ୍ତ? କ 12, ଖ 11, ଗ 9, 13। ଏହାର ସଠିକ୍ ଉତ୍ତର ହେଉଛି 9। ରସ 9 ଭାଗରେ ବିଭକ୍ତ। 14 ନମ୍ବର, ପ୍ରତ୍ୟେକ ରସର କେତୋଟି ସ୍ଥାୟୀ ଭାବ ଥାଏ? ଗୋଟିଏ, ଦୁଇଟି, ତିନୋଟି, ଏଥିରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଗୋଟିଏ। 15 ନମ୍ବର, ଯାହା ଭାବକୁ ଉଦ୍ରେକ କରାଏ ଏବଂ ଯାହାର ଆଧାର ଉପରେ ଭାବ ଜାଗ୍ରତ ହୁଏ ତାକୁ କ'ଣ କୁହାଯାଏ? କ ସ୍ଥାୟୀ ଭାବ, ଖ ବିଭାବ, ଗ ଅନୁଭାବ, ଘ ସଞ୍ଚାରୀ ଭାବ। ଏହାର ସଠିକ୍ ଉତ୍ତର ହେଉଛି ବିଭାବ। ବିଭାବ ଭାବକୁ ଉଦ୍ରେକ କରାଏ ଏବଂ ଏହାର ଆଧାର ଉପରେ ଭାବ ଜାଗ୍ରତ ହୋଇଥାଏ। 16 ନମ୍ବର, ସ୍ଥାୟୀ ଭାବର ବୃଦ୍ଧି କରିବାରେ ଯେଉଁ ସବୁ ବ୍ୟକ୍ତି, ବସ୍ତୁ, ଘଟଣା ଇତ୍ୟାଦି ସହାୟତା କରିଥାଏ ତାକୁ କ'ଣ କୁହାଯାଏ? କ ବ୍ୟଭିଚାରୀ, ଖ ଅନୁଭାବ, ଗ ବିଭାବ, ଘ ସ୍ଥାୟୀ ଭାବ। ଏହାର ସଠିକ୍ ଉତ୍ତର ହେଉଛି ବିଭାବ। 17 ନମ୍ବର, ଯାହା ବିଶେଷ ଭାବେ ରସକୁ ଉତ୍ପନ୍ନ କରାଏ ତାକୁ କ'ଣ କୁହାଯାଏ? କ ଅନୁଭାବ, ଖ ସ୍ଥାୟୀ ଭାବ, ଗ ସଞ୍ଚାରୀ ଭାବ, ଘ ବିଭାବ। ଏହାର ସଠିକ୍ ଉତ୍ତର ହେଉଛି ବିଭାବ। 18 ନମ୍ବର, ବିଭାବକୁ ଆଳଙ୍କାରିକମାନେ ସାଧାରଣତଃ କେତେ ଭାଗରେ ବିଭକ୍ତ କରିଛନ୍ତି? 3, 2, 4, 5। ଏହାର ସଠିକ୍ ଉତ୍ତର ହେଉଛି 2। ବିଭାଗ 2 ଭାଗରେ ବିଭକ୍ତ। 19 ନମ୍ବର, ଯେତେବେଳେ କୌଣସି ବ୍ୟକ୍ତି ବା ଚରିତ୍ର ଅବଲମ୍ବନରେ ସ୍ଥାୟୀ ଭାବ ବହୁଗୁଣିତ ହୁଏ ସେତେବେଳେ ତାକୁ କ'ଣ କୁହାଯାଏ? ଉଦ୍ଦୀପନ, ଆଲମ୍ବନ, ଭାବ, ବ୍ୟଭିଚାରୀ ଭାବ। ଏହାର ସଠିକ୍ ଉତ୍ତର ହେଉଛି ଆଲମ୍ବନ। 20 ନମ୍ବର, ରସ ଅନୁଭୂତିର କାରଣ କିଏ? କ ଅନୁଭାବ, ଖ ବ୍ୟଭିଚାରୀ, ଗ ବିଭାବ, ଘ ସ୍ଥାୟୀ ଭାବ। ଏହାର ସଠିକ୍ ଉତ୍ତର ହେଉଛି ବିଭାବ। ରସ ଅନୁଭୂତିର କାରଣ ହେଉଛି ବିଭାବ। 21 ନମ୍ବର, ଗଙ୍ଗାଧର ମେହେରଙ୍କ ପ୍ରାଣବଲ୍ଲରୀ କାବ୍ୟରେ ଦୁଷ୍ମନ୍ତ ଓ ଶକୁନ୍ତଳା ପରସ୍ପର ମଧ୍ୟରେ ପ୍ରେମଭାବ ସଞ୍ଚାର କରୁଥିବାରୁ ଏହି ଦୁଇ ଚରିତ୍ରକୁ କ'ଣ କୁହାଯିବ? କ ଆଲମ୍ବନ, ଖ ଉଦ୍ଦୀପନ, ଗ ଭାବ, ଘ ସଞ୍ଚାରୀ ଭାବ। ଏହାର ସଠିକ୍ ଉତ୍ତର ହେଉଛି ଆଲମ୍ବନ। 22 ନମ୍ବର, ସ୍ଥାୟୀ ଭାବର ଅଭିବୃଦ୍ଧି ସାଧନରେ ଯେଉଁ ଦେଶ, କାଳ, ପରିବେଶ ଇତ୍ୟାଦି ସହାୟତା କରିଥାଏ ତାକୁ କ'ଣ କୁହାଯାଏ? ବ୍ୟଭିଚାରୀ ଭାବ, ଉଦ୍ଦୀପନ, ଆଲମ୍ବନ, ଅନୁଭାବ। ଏହାର ସଠିକ୍ ଉତ୍ତର ହେଉଛି ଉଦ୍ଦୀପନ। ସ୍ଥାୟୀ ଭାବର ଅଭିବୃଦ୍ଧି ସାଧନରେ ଉଦ୍ଦୀପନ ହେଉଛି ଦେଶ, କାଳ, ପରିବେଶ ଇତ୍ୟାଦିରେ ସହାୟତା କରିଥାଏ। 23 ନମ୍ବର, କେଉଁଟି ରତି ସ୍ଥାୟୀ ଭାବ ପାଇଁ ଏକ ଆଲମ୍ବନ ବିଭାବ? କ ବସନ୍ତ ଋତୁର ଶୋଭାରାଶି, ଖ ପୁଷ୍ପର ସୁରଭି, ଗ ଚନ୍ଦ୍ର ଚର୍ଚ୍ଚିତ ରଜନୀ, ଘ ନାୟକ ନାୟିକା। ଏହାର ସଠିକ୍ ଉତ୍ତର ହେଉଛି ନାୟକ ନାୟିକା। 24 ନମ୍ବର, କେଉଁଟି ରତି ସ୍ଥାୟୀ ଭାବ ପାଇଁ ଏକ ଉଦ୍ଦୀପନ ବିଭାବ ନୁହେଁ? କ ନିଭୃତ ବନସ୍ଥଳୀ, ଖ କୋକିଳର କାକଳି, ଗ ଚନ୍ଦ୍ରଚର୍ଚ୍ଚିତ ରଜନୀ, ଘ ନାୟକ ନାୟିକା। ଏହାର ସଠିକ୍ ଉତ୍ତର ହେଉଛି ନାୟକ ନାୟିକା। 25 ନମ୍ବର, ବିଭାବ ଦ୍ୱାରା ସ୍ଥାୟୀ ଭାବର ଉଦ୍ବୋଧନ ପରେ ଯେଉଁ ଶାରୀରିକ ପ୍ରତିକ୍ରିୟା ଅନୁଭୂତ ହୁଏ ତାହାକୁ କ'ଣ କୁହାଯାଏ? କ ବିଭାବ, ଖ ସ୍ଥାୟୀ ଭାବ, ଗ ସଞ୍ଚାରୀ ଭାବ, ଘ ଅନୁଭାବ। ଏହାର ସଠିକ୍ ଉତ୍ତର ହେଉଛି ଅନୁଭାବ। 26 ନମ୍ବର, ରସଶାସ୍ତ୍ରରେ ଅନୁଭାବକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ 3, ଖ 2, ଗ 4, ଘ 6। ଏହାର ସଠିକ୍ ଉତ୍ତର ହେଉଛି 2। ଯେଉଁ ଅନୁଭାବ କୌଣସି ପ୍ରଯତ୍ନ ବା ପ୍ରଚେଷ୍ଟାକୁ ଅପେକ୍ଷା ନ ରଖି ଆପେ ଆପେ ପ୍ରକାଶିତ ହୁଏ ତାହାକୁ କ'ଣ କୁହାଯାଏ? କ ସାତ୍ତ୍ୱିକ, ଖ ଅଙ୍ଗଜ, ଗ ମାନସିକ, ଘ ଏଥିରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ସାତ୍ତ୍ୱିକ। 28, ଯେଉଁ ଅନୁଭାବ ଗୁଡ଼ିକ ପ୍ରଯତ୍ନ ସାପେକ୍ଷ ବା ଚେଷ୍ଟାକୃତ ଭାବେ ପ୍ରକାଶିତ ହୁଏ ତାହାକୁ କ'ଣ କୁହାଯାଏ? କ ମାନସିକ, ଖ ସାତ୍ତ୍ୱିକ, ଗ ଅଙ୍ଗଜ, ଘ ଏଥିରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅଙ୍ଗଜ। ସ୍ୱଭାବଜ ବା ସାତ୍ତ୍ୱିକ ଅନୁଭାବ କେତେ ଭାଗରେ ବିଭକ୍ତ? କ 6, ଖ 8, ଗ 10, ଘ 12। ଏହାର ସଠିକ୍ ଉତ୍ତର ହେଉଛି 8। 30 ନମ୍ବର, କେଉଁଟି ଏକ ସାତ୍ତ୍ୱିକ ଅନୁଭାବ ନୁହେଁ? କ ସ୍ତମ୍ଭ, ଖ କଟାକ୍ଷ, ଗ ସ୍ୱେଦ, ଘ ରୋମାଞ୍ଚ। ଏହାର ସଠିକ୍ ଉତ୍ତର ହେଉଛି କଟାକ୍ଷ। କଟାକ୍ଷ ଏକ ସାତ୍ତ୍ୱିକ ଅନୁଭବ ନୁହେଁ। 31 ନମ୍ବର, କେଉଁଟି ଏକ ସାତ୍ତ୍ୱିକ ଅନୁଭାବ ନୁହେଁ? ଅପାଙ୍ଗପାତ, ସ୍ୱରଭଙ୍ଗ, ବେପଥୁ, ବୈବର୍ଣ୍ଣ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପାଙ୍ଗପାତ। 32 ନମ୍ବର, ଏ ମଧ୍ୟରୁ କେଉଁଟି ଏକ ସାତ୍ତ୍ୱିକ ଅନୁଭାବ ନୁହେଁ? କ ଅଶ୍ରୁ, ଖ ପ୍ରଳୟ, ଗ ରୋମାଞ୍ଚ, ଘ ସ୍ମିତହାସ୍ୟ। ଏହାର ସଠିକ୍ ଉତ୍ତର ହେଉଛି ସ୍ମିତହାସ୍ୟ। 33 ନମ୍ବର, କେଉଁଟି ଏକ ଅଙ୍ଗଜ ଅନୁଭାବ ନୁହେଁ? କ ଭ୍ରୂବିକ୍ଷେପ, ଖ କଟାକ୍ଷ, ଗ ସ୍ମିତହାସ୍ୟ, ଘ ସ୍ତମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ସ୍ତମ୍ଭ। 34 ନମ୍ବର, ସାତ୍ତ୍ୱିକ ଅନୁଭାବର ଶେଷ ଅନୁଭାବଟି କ'ଣ? କ ସ୍ତମ୍ଭ, ଖ ପ୍ରଳୟ, ଗ ବୈବର୍ଣ୍ଣ୍ୟ, ଘ ଅଶ୍ରୁ। ଏହାର ସଠିକ୍ ଉତ୍ତର ହେଉଛି ପ୍ରଳୟ। 35 ନମ୍ବର, ସାତ୍ତ୍ୱିକ ଅନୁଭାବର ଆଦ୍ୟ ଅନୁଭାବଟି କ'ଣ? କ ପ୍ରଳୟ, ଖ ସ୍ୱେଦ, ଗ ରୋମାଞ୍ଚ, ଘ ସ୍ତମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ସ୍ତମ୍ଭ। ସାତ୍ତ୍ୱିକ ଅନୁଭବର ଆଦ୍ୟ ଅନୁଭାବ ହେଉଛି ସ୍ତମ୍ଭ ଏବଂ ଶେଷ ଅନୁଭାବ ହେଉଛି ପ୍ରଳୟ। 36 ନମ୍ବର, କ୍ଷିତ୍ ତତ୍ତ୍ୱର ପ୍ରାଧାନ୍ୟରେ କେଉଁ ସାତ୍ତ୍ୱିକ ଅନୁଭାବର ପରିଲିଖିତ ହୁଏ? କ ରୋମାଞ୍ଚ, ଖ ସ୍ତମ୍ଭ, ଗ ସ୍ୱରଭଙ୍ଗ, ଘ ପ୍ରଳୟ। ଏହାର ସଠିକ୍ ଉତ୍ତର ହେଉଛି ସ୍ତମ୍ଭ। 37 ନମ୍ବର, ଅପ୍ ତତ୍ତ୍ୱର ପ୍ରାଧାନ୍ୟରେ କେଉଁ ସାତ୍ତ୍ୱିକ ଅନୁଭାବ ପରିଲିଖିତ ହୁଏ? କ ଅଶ୍ରୁ, ଖ ସ୍ୱେଦ, ଗ ବୈବର୍ଣ୍ଣ୍ୟ, ଘ ସ୍ୱରଭଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅଶ୍ରୁ। ତେଜ ତତ୍ତ୍ୱର ପ୍ରାଧାନ୍ୟରେ କେଉଁ ସାତ୍ତ୍ୱିକ ଅନୁଭାବ ପରିଲିଖିତ ହୁଏ? କ ରୋମାଞ୍ଚ, ଖ ଅଶ୍ରୁ, ଗ ସ୍ୱେଦ, ଘ ବେଫତୁ। ଏହାର ସଠିକ୍ ଉତ୍ତର ହେଉଛି ସ୍ୱେଦ। ତେଜ ତତ୍ତ୍ୱର ଅଭାବରେ କେଉଁ ସାତ୍ତ୍ୱିକ ଅନୁଭାବ ପରିଲିଖିତ ହୁଏ? କ ରୋମାଞ୍ଚ, ଖ ଅଶ୍ରୁ, ଗ ସ୍ୱେଦ, ଘ ବୈବର୍ଣ୍ଣ୍ୟ। ଏହାର ସଠିକ୍ ଉତ୍ତର ହେଉଛି ବୈବର୍ଣ୍ଣ୍ୟ। 40 ନମ୍ବର, ମରୁତ ତତ୍ତ୍ୱର ପ୍ରାଧାନ୍ୟରେ କେଉଁ ସାତ୍ତ୍ୱିକ ଅନୁଭାବଟି ପରିଲିଖିତ ହୁଏ ନାହିଁ? କ ରୋମାଞ୍ଚ, ଖ ସ୍ତମ୍ଭ, ଗ ସ୍ୱରଭଙ୍ଗ, ଘ ବେପଥୁ। ଏହାର ସଠିକ୍ ଉତ୍ତର ହେଉଛି ସ୍ତମ୍ଭ। ଆଜି ପାଇଁ ଆମେ ଏତିକି ପ୍ରଶ୍ନ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।